ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥମୁନି ହାତୀ ଉପଦ୍ରବ। ଝାଡ଼ଖଣ୍ଡରୁ ପଳାଇ ଆସିଥିବା ହାତୀ ପଲ ଉତ୍ପାତ ଚଳାଇଛନ୍ତି। ପାଖାପାଖି 40ଟି ହାତୀ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଚଳାଇଛନ୍ତି ଆତଙ୍କ। ଏମାନଙ୍କ ଭିତରେ ଅଛନ୍ତି 4ରୁ 5ଟି ଦନ୍ତା ହାତୀ ଏବଂ 4ରୁ 5ଟି ଛୁଆ ହାତୀ। ସମସ୍ତ ହାତୀ ଗୋପାଳପୁରରୁ ଅଯୋଧ୍ୟା ଏବଂ ମହିଷପଟା ଆଡ଼କୁ ଅଗ୍ରସର ହେଉଛନ୍ତି। ତେବେ ଏକର ଏକର ଜମିରେ ଫସଲ ନଷ୍ଟ କରୁଛନ୍ତି ହାତୀ ଏବଂ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସାରା ରାତି ଉଜାଗର ରହି ହାତୀ ଘୋଡ଼ାଉଛନ୍ତି ସ୍ଥାନୀୟ ଲୋକେ।